ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାରେ ପୁଣି ଥରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ପରିବେଷଣ କରିବି, ସେ ପ୍ରସଙ୍ଗଟି ହେଲା ପବିତ୍ର ପାପୀ। ପ୍ରସଙ୍ଗଟିର ଶୀର୍ଷକ ହେଲା ପବିତ୍ର ପାପୀ। ମସ୍ତ ଦୟାକରି ଖୋଲନ୍ତୁ ବାଇବେଲ ଲୁକ ତାର 18 ପର୍ବ ତାର 9-14 ପର୍ଯ୍ୟନ୍ତ। ଏଠାରେ ଏ ପ୍ରକାର ଲେଖାଯାଏ, ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁସୀ ଓ ଅନ୍ୟ ଜଣକ କରଗ୍ରାହୀ। ଫାରୁସୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ 2 ଥର ଉପବାସ କରିଥାଏ ଓ ମୋର ସମସ୍ତ ଆୟର 10% ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧୃଷ୍ଟି କରିବାକୁ ସୁଦ୍ଧା ସାହସ ପାଇଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। ଏହି ଘଟଣା ପ୍ରାୟ ଆମେ ସମସ୍ତେ ଜାଣିଛୁ, ପଢ଼ିଛୁ। ଏଇଠି ଆମେ 2 ଜଣଙ୍କୁ ଦେଖୁଛୁ, ଗୋଟେ ପବିତ୍ର ପାପୀ ଆଉ ଜଣେ ପାପୀ। ଜଣେ ବ୍ୟକ୍ତି ସେ କ'ଣ ଭାବୁଛି ଯେ ମୁଁ ଅଲରେଡ଼ି ଧାର୍ମିକ ହୋଇସାରିଛି, ମୁଁ ୟାଠାରୁ ବହୁତ ଭଲ। ସାଧାରଣତଃ ଆମେ ମଧ୍ୟ ଚର୍ଚ୍ଚକୁ ଯେତେବେଳେ ଯାଉ, ସଭା ସମିତିକି ଯାଉ, କୌଣସି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଆସିଲେ ଆମେ ଅନ୍ୟଠାରୁ ନିଜକୁ ବହୁତ ଉନ୍ନତ ମନେ କରିଥାଉ। ଆମେ ଦେଖାଇଥାଉ ସତେ ଯେ ଭାଇ ମୋ ସାମ୍ନାରେ ଯେତେ ଅଛନ୍ତି ସବୁ ପାପୀ ଆଉ ମୁଁ ଧାର୍ମିକ ଅଟେ, ଏମାନଠାରୁ ମୁଁ ଭଲ ଅଟେ। ବେଳେବେଳେ ଆମେ କହୁ ମୁଁ ଏ ଚର୍ଚ୍ଚରେ ଆସିବା କଥା ନୁହଁ, କିନ୍ତୁ କ'ଣ କରିବା, ମୋ ଘର ପାଖରେ ଚର୍ଚ୍ଚଟା ଆସିଥିବ ସେତେ ମୁଁ ଆସିଯାଉଛି। ବାସ୍ତବରେ ଏମାନେ ତ ବସିଲେ ମୋତେ ଜମା ଭଲ ଲାଗେନି, ଏମାନଙ୍କ ଜୀବନଶୈଳୀ ମୋତେ ଭଲ ଲାଗେନି, ଏମାନଙ୍କ ପ୍ରାର୍ଥନା ଜୀବନ ନାହିଁ ପରା। ଆମ ଘରେ ପ୍ରାର୍ଥନା ଜୀବନ, ଆମ ଘରେ ସମସ୍ତେ ପ୍ରାୟ ପ୍ରାର୍ଥନା କରନ୍ତି, ଆମ ପିଲାମାନେ ପ୍ରଭୁଙ୍କୁ ବହୁତ ଭୟ କରନ୍ତି। ଆମେ ଗୁଡ଼େ ଉପର ଠାଉରିଆ କଥା କହିଥାଉ, ଏଇ ଲୋକ ବି ସେମିତି ଏକା କହୁଛି। ଇଏ କ'ଣ ବୋଲି କହୁଛି ଦେଖନ୍ତୁ, ସେ କହୁଛି, ଫାରୁସୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା, ନିଜର ପ୍ରାର୍ଥନା ନିଜକୁ ଶୁଣାଉଛି, ନିଜେ ବଖାଣି କରି ଶୁଣାଉଛି। ସେ କ'ଣ କହୁଛି, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି, ମାନେ ସମସ୍ତଙ୍କ ସାଇଡ଼୍ରେ ପକାଇଦେଲା ସେ। ସେ କ'ଣ କହୁଛି, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ମାନେ ବାକି ସମସ୍ତେ ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ, ଆରେ କରଗ୍ରାହୀ ତ କାଉଣ୍ଟରେ ମଧ୍ୟ ଆସିବ ନାହିଁ, ମୁଁ ୟା ଭଳିଆ ସୁଦ୍ଧା ନୁହେଁ, ମୁଁ ସପ୍ତାହରେ 2 ଥର ଉପବାସ କରିଥାଏ। ତାକୁ କିଏ ପଚାରିଲା, ପ୍ରଭୁ କ'ଣ ଜାଣିନାହାନ୍ତି? ସେ ପ୍ରଭୁଙ୍କୁ କହୁଛି, ମୁଁ ସପ୍ତାହରେ 2 ଥର ଉପବାସ କରିଥାଏ, ମୋର ସମସ୍ତ ଆୟର 10% ଦାନ କରିଥାଏ। ସତେ ଯେମିତି ପ୍ରଭୁଙ୍କୁ ସବୁ ଦେଇଦେଲା ଭଳିଆ, କେବଳ 10% ଦେଇଛି ନା, 90% ତ ସେ ନେଇଛି, ଏସବୁ ସେ ଦେଖେଇଛି। ତାପରେ କ'ଣ କହୁଛି, କିନ୍ତୁ କରଗ୍ରାହୀ, ଯାହାକୁ ଆମେ ପାପୀ ବୋଲି କହୁଛୁ, କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। ତାର ଉର୍ଦ୍ଧ୍ୱଦୃଷ୍ଟି କରିବା ପାଇଁ ବି ସାହସ ନାହିଁ, କାରଣ ଜାଣିଛି ସେ ଯେ ସ୍ୱର୍ଗ ଜଣେ ପବିତ୍ର ପରମେଶ୍ୱର ଅଛନ୍ତି। କିନ୍ତୁ ଏଇ ଲୋକ ଭାବୁଛି ଯେ ମୁଁ ସମସ୍ତଙ୍କ ଠାରୁ ଭଲ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର କ'ଣ ହୁଏ, ଆମେ ଯେତେବେଳେ ଚର୍ଚ୍ଚକୁ ଆସୁ ଆମେ ଭାବୁ ମୁଁ ସବୁଠାରୁ ଭଲ, ମୁଁ ଭଲ ଗୀତ ଗାଏ, ମୁଁ ଭଲ ପ୍ରାର୍ଥନା କରେ, ମୁଁ ନ ଆସିଲେ ଚଳିବ ନାହିଁ, ମୋର ଦାନରେ ପାଷ୍ଠ ଚଳୁଛନ୍ତି, ମୋର ଦାନ ଶ୍ରେଷ୍ଠ ଦାନ, ଆମର ପରିବାର ଦାନ ହିଁ ସବୁଠାରୁ ଅଧିକ, ଆମ ପିଲାମାନେ ସବୁଠାରୁ ଅଧିକ, ବାଇବଲ ଜ୍ଞାନ ସେମାନଙ୍କର ରହିଛି, ଦକ୍ଷତା ସେମାନଙ୍କର ରହିଛି, ସବୁବେଳେ ଫାଷ୍ଟ ସେମାନେ ଆସନ୍ତି, କିନ୍ତୁ ଭିତର ଜୀବନ କେମିତି ଅଛି ପ୍ରଭୁ ଜାଣିଛନ୍ତି। ଇଏ ଲୋକ ଖାଲି ବାହାରେ ଫୁଟାଣି ମାରୁଛି, କିନ୍ତୁ ଭିତରେ କିଛି ମଧ୍ୟ ନାହିଁ, ଯେମିତି ଆମର ଜୀବନ। ଆମେ ବାହାରେ ଲୋକମାନଙ୍କୁ ବହୁତ ଦେଖାଉଛୁ, ମୁଁ ବହୁତ ଭଲ ଅଛି, ମୁଁ ବହୁତ ଭଲ ପ୍ରାର୍ଥନା କରେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଯଦି କିଏ ମାଇକ୍ରୋଫୋନ୍ ଧରେଇଦେଲା, ଆମର ପ୍ରାର୍ଥନାର ବର୍ଣ୍ଣନା, ସେ ଶବ୍ଦ, ସେ ଶବ୍ଦକୋଷରେ ସେ ଶବ୍ଦ ନଥିବ, ଏତେ ସୁନ୍ଦର ନୂଆ ନୂଆ ଶବ୍ଦ ଇନଭେଣ୍ଟ କରିକି ପ୍ରାର୍ଥନା କଲା ପରେ ବାହାରେ ଆସି ପଚାରୁଛୁ, କ'ଣ ନା ମୋର ପ୍ରାର୍ଥନା କେମିତି ଥିଲା, ଭଲ ଥିଲା? ଆମେ ବି କହୁଛୁ, ନାଇଁ ବହୁତ ବଢ଼ିଆ ପ୍ରାର୍ଥନା କଲ, ପ୍ରାର୍ଥନା କଲା ନା, ସେ ରଚନା ବନାଉଥିଲା ସେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଏ ଉପର ଠାଉରିଆ ଜୀବନ ଏବେ ପର୍ଯ୍ୟନ୍ତ ଯାଇନାହିଁ ଆମମାନଙ୍କର। ଜଣେ କହୁଛନ୍ତି ଯେ 2 ପ୍ରକାର ଲୋକ ଅଛନ୍ତି ଜଗତରେ, ଗୋଟେ ହେଉଛି ପାପୀ ଆଉ ଗୋଟେ ହେଉଛି ପବିତ୍ର ପାପୀ। ଜଗତରେ ଯେଉଁମାନଙ୍କୁ ଆପଣ ଦେଖିବେ ସେମାନେ ପାପୀ, କିନ୍ତୁ ମଣ୍ଡଳୀ ମଧ୍ୟରେ ପବିତ୍ର ପାପୀମାନେ ଅଛନ୍ତି, ଏମାନଙ୍କର ଜୀବନ ଗୋଟେ ଭିନ୍ନ ପ୍ରକାର।
ସେମାନେ ତ ଖୁଲମ ଖୁଲା ପାପ କରନ୍ତି, ଆମେ ତ ଲୁଚେଇକି ପାପ କରୁ, ଆମେ ତ ଲୋକ ଦେଖିନା ଜୀବନ କାଟୁଛୁ। ଆମର ଛଅ ଦିନ ଗୋଟେ ପ୍ରକାର, ଚର୍ଚ୍ଚରେ ଆଉ ଗୋଟେ ପ୍ରକାର, ନିଜ ସ୍ତ୍ରୀ ସାମ୍ନାରେ ଗୋଟେ ପ୍ରକାର, ପର ସ୍ତ୍ରୀ ସାମ୍ନାରେ ଆଉ ଗୋଟେ ପ୍ରକାର। ଆମ ଭଳିଆ ସାଧୁ ଲୋକ ଦୁନିଆରେ କେଉଁଠି ମିଳିବେନି। ଆମେ ଯେଉଁ ମୁଖା ପିନ୍ଧିକି ଅଭିନୟ କରିକି ଛଳନା କରୁଛୁ, ଏଇଟା କିଛି ନୁହେଁ, ଗୋଟେ ପବିତ୍ର ପାପୀର ଚିହ୍ନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କ କଥା ହେବା ପାଇଁ ଚାହାନ୍ତି, ସମସ୍ତଙ୍କୁ ସଚେତନ। ପୁଅରେ ଝିଅରେ ମୁଁ ଜାଣେ, ଆପଣଙ୍କୁ ପ୍ରଭୁ ଜାଣନ୍ତି, ମୋତେ ପ୍ରଭୁ ଜାଣନ୍ତି, କରଗ୍ରାହୀ ଏକଥା ଜାଣିଛି। ଫାରୁସି ଭାବୁଛି କ'ଣ, ମୁଁ କହିବି ପ୍ରଭୁଙ୍କୁ, ମୁଁ ବଖାଣିବି ପ୍ରଭୁଙ୍କୁ, ପ୍ରଭୁ କିଛି ଜାଣନ୍ତି ନାହିଁ, ପ୍ରଭୁ କ'ଣ ଜାଣନ୍ତି ନାହିଁ। ପରମେଶ୍ୱର ଅନ୍ତଃକରଣ ପରୀକ୍ଷା କରନ୍ତି, ପରମେଶ୍ୱର ଭିତର ଦେଖନ୍ତି, ବାହାର ଦେଖନ୍ତି ନାହିଁ। ଇଏ କହୁଛି ମୁଁ ଏଇଟା କରେ ସେଇଟା କରେ, ଅନ୍ୟମାନଙ୍କୁ ସେ ଡିମୋରାଲାଇଜ୍ କରୁଛି, କହୁଛି ସେ ଏମାନେ କେହି ଭଲ ନୁହନ୍ତି। ବେଳେବେଳେ ଆମେ କ'ଣ କରୁନା, କମିଟିରେ ସମସ୍ତଙ୍କୁ ଗୋଟେ ସାଇଡ଼୍ ପକାଇଦେଉ, ଆମେ ଚର୍ଚ୍ଚରେ ଗୋଟେ ସାଇଡ଼୍ରେ ପକାଇଦେଉ ଲୋକମାନଙ୍କୁ, ଆମର ରିଲେଟିଭ୍ମାନଙ୍କୁ ଆମେ ହେୟ ଜ୍ଞାନ କରୁ, ଆମର ଫ୍ରେଣ୍ଡ ସର୍କଲ୍କୁ ଆମେ ତୁଚ୍ଛ ଜ୍ଞାନ କରିଥାଉଛୁ, ଆମର ପଡ଼ୋଶୀ ବନ୍ଧୁବର୍ଗଙ୍କୁ ଆମେ ଏକତରଫା କରିଦେଉ, କହୁଛେ ଏମାନେ କେହି ଭଲ ନୁହନ୍ତି। କ'ଣ କରିବା, ଏମିତି ପରିବାରରେ ମୋତେ ଜନ୍ମ ହେବା ପାଇଁ ପଡ଼ିଲା, ଏମିତି ପରିବାରରେ ମୋତେ ବନ୍ଧୁ ଯୋଡ଼ିବା ପାଇଁ ପଡ଼ିଲା। ପ୍ରିୟ ବନ୍ଧୁ, ଏ ବଖାଣି ଆପଣ କାହାକୁ ଶୁଣାନ୍ତୁ, କିନ୍ତୁ ପ୍ରଭୁଙ୍କ ପାଖରେ ନୁହେଁ। ପ୍ରଭୁ ଆଜି ଜାଣିଛନ୍ତି, ଆପଣଙ୍କୁ ଜାଣନ୍ତି, ମୋତେ ଜାଣନ୍ତି। ସ୍ୱର୍ଗରେ ଜଣେ ପବିତ୍ର ପରମେଶ୍ୱର ଅଟନ୍ତି, ସେ ଅଛନ୍ତି ସେଇଠି, ଆଉ ସେ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି। ଆଉ ଏଇ କଥା କରଗ୍ରାହୀ ଜାଣିଛି, ତା ପାଖରେ କହିବା ପାଇଁ କିଛି ନାହିଁ, ଏଣୁ ପ୍ରଭୁ ସବୁ ଜାଣନ୍ତି, କିଛି କହିବା ପାଇଁ ନାହିଁ। ସେ ଗୋଟେ କଥା କହୁଛି, କ'ଣ କରୁଛି, ସେ ସାହସ ବି କରିପାରୁନି ଉପରକୁ ନେବା ପାଇଁ, ସେ ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର ମୁଁ ପାପି, ମୋତେ ଦୟା କର। ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ, ଯେଉଁ ଲୋକ ବଖାଣୁଥିଲା, ବଡ଼ ବଡ଼ କଥା କହୁଥିଲା, ସେହି ଲୋକ ନୁହଁ, କିନ୍ତୁ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ଆଜି ପ୍ରଭୁ ଆମକୁ କଥା କହୁଛନ୍ତି, ଆଜି ପ୍ରଭୁ ଆମମାନଙ୍କ ସହିତ ସ୍ପଷ୍ଟ ଭାବରେ କଥା ହେଉଛନ୍ତି। ସେ କହୁଛନ୍ତି, ପୁଅରେ ଝିଅରେ, ଏଇ ଯେଉଁ ଉପର ଠାଉରିଆ, ଏ ମୁଖା ପିନ୍ଧିକି, ଏ ଛଳନା କରିକି ଅଭିନୟ କରି ଜୀବନ କାଟୁଛୁ, ପ୍ରିୟ ବନ୍ଧୁ, ଆଜି ପ୍ରଭାତ ସମୟରେ, ଏ ବାକ୍ୟ ଶୁଣିବା ସମୟରେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଅନ୍ୟକୁ ଦୋଷାରୋପ କରି, ଅନ୍ୟକୁ ତୁଚ୍ଛ ଜ୍ଞାନ କରି, ଅନ୍ୟକୁ ହେୟ ଜ୍ଞାନ କରିବା ପରିବର୍ତ୍ତେ ବସିକି ଆତ୍ମସମୀକ୍ଷା କରିବା ଭଲ, ଆତ୍ମସମୀକ୍ଷା କରିବା ଭଲ। ଏ ପ୍ରକାର ଲୋକଙ୍କୁ ପବିତ୍ର ପାପୀ ବୋଲି କୁହାଯାଏ, ଯେମାନେ ବାହାରେ ତ ଗୋଟେ ମୁଖା ପିନ୍ଧିଛନ୍ତି, ଗୋଟେ ସ୍ପିରିଚୁଆଲ୍ କୋଟିଂ ତା ଗୋଟେ ଅଛି ଉପରେ, ଗୋଟେ ଆଧ୍ୟାତ୍ମିକ ଗୋଟେ ମୁଖା ପିନ୍ଧିଛନ୍ତି, ଆଉ ସେମାନେ ଦେଖାଉଛନ୍ତି। ଏ ପ୍ରକାର ଲୋକମାନଙ୍କୁ ଆପଣ ଗୁଡ଼ିଏ ସ୍ଥାନ ଦେଖିବେ, ଆପଣଙ୍କର ଚତୁଃପାର୍ଶ୍ୱ ଦେଖିବେ। ବେଳେବେଳେ ଆମେ ବି ସେ ପ୍ରକାର ହେଇଥାଉ, ଆମେ ଅନ୍ୟକୁ କ'ଣ ବୋଲି କହିବା, ଆମେ ବି ସେ ପ୍ରକାର ହେଇଥାଇପାରୁ। ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରୁଛନ୍ତି, ଜାଗ୍ରତ କରାଉଛନ୍ତି, ସାବଧାନ। ଅନ୍ୟର ବଚସା କରିବା, ଅନ୍ୟକୁ ସମାଲୋଚନା କରିବା, ଅନ୍ୟକୁ ତର୍ଜମା କରିବା ଛାଡ଼ିଦେଉ, ନିଜକୁ ଆମେ ଦେଖୁ, ଜୀବନକୁ ଆମେ ସଜାଡ଼ୁ, ପାପରୁ ଫେରି ଆସୁ। ଆଜିର ବାକ୍ୟ ଆମ ସମସ୍ତଙ୍କ ପାଇଁ ଅଛି, ପ୍ରିୟ ବନ୍ଧୁ, ଆସୁ ଆମେ ଛଳନା କରିବା ଛାଡ଼ୁ, ପ୍ରଭୁଙ୍କ ସମ୍ମୁଖରେ ଯିବା ସମୟରେ ଆମେ ଯାହା ଅଟୁ ତାହା ନେଇକି ଯିବୁ, ପ୍ରଭୁଙ୍କ ପାଖରେ ଆମର ଧାର୍ମିକତା ଦେଖାଇବା, ପ୍ରଭୁଙ୍କ ପାଖରେ ଆମେ ନମ୍ର ଭାବରେ ଆମର ଦୁର୍ବଳତା ସହିତ ଯିବା, ଆଉ କହିବା, ପ୍ରଭୁ ମୁଁ ପାପି ଅଟେ, ମୋ ଠାରେ ଏଇ ଭୁଲ ଅଛି, ପ୍ରଭୁ ମୋତେ ଦୟାକରି କ୍ଷମା କର। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ଆପଣଙ୍କ ସହିତ କଥା ହେଉଛନ୍ତି, ମୋ ସହିତ କଥା ହେଉଛନ୍ତି, ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆପଣ ଆମ ସହିତ କଥା ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆମେ ଗୋଟେ ଛଳନାତ୍ମକ ଜୀବନ କାଟି, ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ କାଟୁଛୁ ପିତା, ଆଜି ଆମେ ସମସ୍ତେ ଆପଣ ମୁଖା ପରିତ୍ୟାଗ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପବିତ୍ରାତ୍ମାଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ସଚେତନ କର, ପ୍ରଭୁ ଯେପରି ଆମେ ବାସ୍ତବରେ ନିଜର ବ୍ୟକ୍ତିତ୍ୱକୁ ଜାଣିପାରିବୁ, ଆମ ଜୀବନରେ ରହିଥିବା ସମସ୍ତ ଦୁର୍ଗନ୍ଧପୂର୍ଣ୍ଣ ବିଷୟକୁ ଜାଣିପାରିବୁ, ପରିତ୍ୟାଗ କରିପାରିବୁ, ଆମମାନଙ୍କୁ ସାହାଯ୍ୟ କର। ଆମ ପାପ ସବୁ କ୍ଷମା କର ପ୍ରଭୁ। ପ୍ରଭୁ ଆମେ ମୁଖା ପିନ୍ଧିକି ଅନ୍ୟମାନଙ୍କୁ ତର୍ଜମା କରିଛୁ, ଅନ୍ୟମାନଙ୍କୁ ବଚସା କରିଛୁ, ଅନ୍ୟମାନଙ୍କୁ ହେୟ ଜ୍ଞାନ କରିଛୁ, କ୍ଷମା କର ପ୍ରଭୁ, କ୍ଷମା କର। ଆମ ସହ ନାଗରିକମାନଙ୍କ ପ୍ରତି ପ୍ରେମପୂର୍ଣ୍ଣ ବ୍ୟବହାର କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ ଧନ୍ୟବାଦ ଦିଏ ପିତା। ଆଜି ଯେଉଁମାନେ କଷ୍ଟରେ, ସମସ୍ୟାରେ, ଦୁଃଖରେ, ନୈରାଶ୍ୟରେ, ଋଣରେ ପ୍ରଭୁ ବୋଝଗ୍ରସ୍ତ ହୋଇ ହନ୍ତସନ୍ତ ହେଉଛନ୍ତି, ମୁଁ ପ୍ରାର୍ଥନା କରେ ଆଜି ସେମାନଙ୍କ ପାଇଁ ଗୋଟେ ଉତ୍ତମ ଦିନଟିଏ ହେଉ ପ୍ରଭୁ। ଯେଉଁ ଦୁଃଖରେ ଅଛନ୍ତି, ସାନ୍ତ୍ୱନା ଦିଅ ପ୍ରଭୁ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ, ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରିୟ ବନ୍ଧୁ, ଆପଣଙ୍କୁ ଧନ୍ୟବାଦ ଜଣାଏ, ଆଜିର କାର୍ଯ୍ୟକ୍ରମରେ ଆପଣ ଜଡ଼ିତ ହୋଇଥିବାରୁ। ଆସନ୍ତାକାଲି ପୁଣି ଥର
ଆପଣମାନଙ୍କ ସହିତ ନୂଆ ସକାଳ ଆଶା ଜଡ଼ିତ ହେବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।